ଚାଲନ୍ତୁ ସାଙ୍ଗମାନେ ଆମେ ପୁଣି ଥରେ ସପ୍ତାହ ପରେ ହାର୍ଭେଷ୍ଟିଂ କରିବା ପାଳଙ୍ଗ। ଦେଖନ୍ତୁ କେତେ ସାରା ପାଳଙ୍ଗ ହେଇଛି। ପାଳଙ୍ଗକୁ ଯଦି ଆମେ ସାଇଡ଼୍ରୁ ବାହାର କରିବା ତାହେଲେ ସେ ପୁଣି ତା'ର ନୂଆ ପତ୍ର ସବୁ କହଁଳିବ। ଆଉ ଏଠି ଦେଖନ୍ତୁ ମୁଁ 3ଟା କ୍ୟାରେଟ୍ରେ ପାଳଙ୍ଗ ଲଗେଇଛି। ତା ସହିତ ମୋର ଆଉ ଗୋଟିଏ କ୍ୟାରେଟ୍ରେ ମଧ୍ୟ ସେପଟେ ବଡ଼ ଜାଗାରେ ଲାଗିଛି, ଯେଉଁଠିକି ମୁଁ ଲଗେଇଥିଲି ମଞ୍ଜି ଅନେକ, କିନ୍ତୁ ପ୍ରଥମେ ପାଳଙ୍ଗ ଲଗେଇଲି। ପାଳଙ୍ଗ ଗୁଡ଼ିକ ସବୁ ମୂଷା ଖାଇଦେବା ଯୋଗୁଁ ପୁଣି ଆଉଥରେ ଧନିଆ ପକେଇଲି। ସେଇଥିରେ ହିଁ ଆପଣମାନଙ୍କୁ କହିଥିଲି, ଆଉ ଧନିଆ ହେଇଯାଇଛି। ଆଉ ଯେଉଁ ଗୋଟେ 2ଟା ମଞ୍ଜି ଥିଲା ସେଥିରେ ପାଳଙ୍ଗ ହେଇଯାଇଛି। ପାଳଙ୍ଗ ଦେଖନ୍ତୁ କେତେ ସାରା ବାହାରିଲା। ତାପରେ ଏପଟେ ଭେଣ୍ଡି ବି କିଛି ହେଇଯାଇଛି। ଭେଣ୍ଡିକୁ ମୁଁ ହାର୍ଭେଷ୍ଟିଂ କଲି। ଏବେ ମୋର ବଗିଚାରେ କେବଳ ଟମାଟୋ ହିଁ ବେଶୀ ଲାଗିଛି। ଏଇଟା ଯେହେତୁ ମୋର ବର୍ଷା ଦିନିଆ ଭେଣ୍ଡି ଗଛ ଥିଲା, କିଛି ଗଛ ରହିଯାଇଛି, ସେଥିରୁ ବାହାରୁଛି ଅଳ୍ପ ଅଳ୍ପ। ଆଉ ଲଙ୍କା ତ ମୋର 6 ମାସ ହେଲା ଚାଲିଛି। ମୁଁ ଲଙ୍କା ଗଛକୁ ଏମିତିରେ ଉପାଡ଼ୁନି। ଯେତେ ଲଙ୍କା ବାହାରୁଛି ତ ପୁଣି ଆଉଥରେ ଫୁଲ କଷି ଆସୁଛି, ସେଥିରେ କିଛି ଖତ ସାର ଦେଇଦେଲେ ଦେଖନ୍ତୁ କେତେ ସାରା ଲଙ୍କା ବାହାରିଲାଣି। ଆଉ ଆଜିର ହାର୍ଭେଷ୍ଟିଂ କେମିତି ଲାଗିଲା ଆପଣମାନଙ୍କୁ? ଥ୍ୟାଙ୍କ ୟୁ ଫର୍ ୱାଚିଂ।